ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ଏମିତି ଘଟଣା ଆଣିଛି, ଯେଉଁଥିରେ ମଣିଷମାନଙ୍କ ଶରୀରରୁ ବଞ୍ଚିଥିବାର ପ୍ରାଣୀ ମିଳିଛନ୍ତି, ଯାହାକୁ ଦେଖିବା ପରେ ଆପଣଙ୍କର ମୁଣ୍ଡ ଖରାପ ହୋଇଯିବ। ଚାଲନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ସାଙ୍ଗମାନେ, ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ତୁମ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ଦେଖିବା କେଉଁ ଜିଲ୍ଲାର ଅଧିକ ଲୋକମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ନମ୍ବର 5, 2018 ମସିହାରେ ଆସିଥିବା ଗୋଟିଏ ମେଡ଼ିକାଲ ରିପୋର୍ଟ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସେହି ରିପୋର୍ଟରେ 60 ବର୍ଷର ଗୋଟିଏ ମହିଳାର ପାଟିରେ ଛୋଟ ଛୋଟ ଅଣ୍ଡା ମିଳିଲା, ଯାହାକି ସେହି ଅଣ୍ଡା ଗୁଡ଼ିକ ଜାପାନିଜ୍ ସ୍କୁଇଡ଼ର ଅଣ୍ଡା ଥିଲା। ଡକ୍ଟରମାନଙ୍କ ମତରେ ସେହି ମହିଳା ଜଣକ ସେହି ସ୍କୁଇଡ଼କୁ ବିନା ସଫା କରି ଏବଂ ବିନା ରୋଷେଇ କରି ଖାଇ ଦେଇଥିଲେ, ଯାହାର ଫଳରେ ଏହିସବୁ ଘଟଣା ଗୁଡ଼ିକ ଦେଖିବାକୁ ମିଳିଥିଲା। ନମ୍ବର 4, ଏହି କେଞ୍ଚୁଆ ସେତେବେଳେ ଚର୍ଚ୍ଚାକୁ ଆସିଲା, ଯେତେବେଳେ ଥାଇଲାଣ୍ଡରେ ଥିବା ଗୋଟିଏ 70 ବର୍ଷର ବ୍ୟକ୍ତିର ପେଟରୁ 60 ଫୁଟ ଲମ୍ବର କେଞ୍ଚୁଆ ମିଳିଲା ଏବଂ ସେହି ବ୍ୟକ୍ତିକୁ ନିଜ ଶରୀରରେ ଥିବା କେଞ୍ଚୁଆ ବିଷୟରେ ଜାଣିବାକୁ ବହୁତ ବର୍ଷ ମଧ୍ୟ ଲାଗିଥିଲା, ଯେତେବେଳେ ସେହି ବ୍ୟକ୍ତିକୁ ବାରମ୍ବାର ପେଟ କାଟିଲା। ଯେତେବେଳେ ସେହି ବ୍ୟକ୍ତି ଡକ୍ଟରଙ୍କୁ ଦେଖାଇଲେ, ସେତେବେଳେ ସେହି ରିପୋର୍ଟରେ କେଞ୍ଚୁଆ ଦେଖିବାକୁ ମିଳିଥିଲା। ନମ୍ବର 3, ନ୍ୟୁଜିଲାଣ୍ଡରେ ରହୁଥିବା 30 ବର୍ଷର ଗୋଟିଏ ବ୍ୟକ୍ତି ଯେତେବେଳେ ପୁଲରେ ସୁଇମିଂ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କ କାନରେ ଗୋଟିଏ ଅସରପା ଚାଲି ଯାଇଥିଲା। ଯେତେବେଳେ ସେହି ବ୍ୟକ୍ତିର କାନ ପ୍ରୋବ୍ଲେମ୍ ଦେଖାଇଲା, ସେତେବେଳେ ସେ ଡକ୍ଟର ପାଖକୁ ଯାଇଥିଲେ। ଡକ୍ଟର ଦେଖିଥିଲେ ଯେ ତାଙ୍କ କାନରେ ଅସରପା ଥିଲା ଏବଂ ତାପରେ ଡକ୍ଟର ଅସରପାକୁ ଆରାମରେ କାଢ଼ି ଦେଇଥିଲେ। ନମ୍ବର 2, 2019 ମସିହାରେ ଜର୍ମାନୀର ଗୋଟିଏ ସହରରେ ଗୋଟିଏ ମହିଳାକୁ ଏମିତି ଲାଗିଲା ଯେମିତି କାନରେ ପାଣି ଚାଲିଯାଇଛି ଏବଂ ଯେତେବେଳେ ଡକ୍ଟରଙ୍କୁ ଏହି କଥା ଜଣାଇଲେ, ସେତେବେଳେ ଡକ୍ଟର ସେହି ମହିଳାର କାନରେ ଥିବା ସ୍ପାଇଡରକୁ ବାହାରକୁ କାଢ଼ିଦେଲେ। ସେହି ମହିଳାର ଭାଗ୍ୟ ଏତେ ଭଲ ଯେ ସେହି ସ୍ପାଇଡର ସେହି ମହିଳାକୁ କିଛି ମଧ୍ୟ କରିନଥିଲା। ନମ୍ବର 1, ଗୋଟିଏ ଛୋଟ ପିଲା ସମୁଦ୍ର କୂଳରେ ଖେଳୁଥିଲେ, ଯେତେବେଳେ ତାଙ୍କ ଗୋଡ଼ରେ ମାଡ଼ ବାଜିଗଲା ଏବଂ ସେହି ସମୟରେ ଗୋଟିଏ ଛୋଟ ଗେଣ୍ଡା ସେହି ମାଡ଼ ଦେଇ ଭିତରକୁ ଚାଲି ଯାଇଥିଲା ଏବଂ ଯେତେବେଳେ ପୁରା ଗୋଡ଼ ଫୁଲି ଯାଇଥିଲା, ସେତେବେଳେ ଡକ୍ଟରମାନଙ୍କ ଦ୍ୱାରା ଅପରେସନ୍ କରି ସେହି ଗେଣ୍ଡାକୁ ବାହାରକୁ କାଢ଼ି ଦିଆଗଲା। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ନ୍ତୁ। ଜୟ ଜଗନ୍ନାଥ।